श्री सत्यनारायण स्वामी कर जय। आनंदे कवार हरि बोल। ठाकुरंकर भावधारा भक्तिधारा रे ए मानव जन्म जदि तांक श्रीचरण तले समर्पित हब ଜୀବନ ଆନନ୍ଦମୟ ହେବ, ଏହା ନିଃସନ୍ଦେହ। ସଂସାର ଭିତରେ ସମସ୍ତ ସୁଖ ଦୁଃଖରେ ମାନବ ସନ୍ତୁଳିତ ହେଉଛି ଏବଂ ଜୀବନ ବେଳେବେଳେ ବୃଥା ଲାଗୁଛି। ଜୀବନରେ କିଛି କରିହେଲାନି, କିଛି ସାଧନ ହେଲାଣି, ଭଜନ ହେଲାଣି, କେବଳ ମୋହ ମାୟା ଭିତରେ ଜୀବନ ବ୍ୟତିବ୍ୟସ୍ତ ହୋଇ ଅଧପତନର କାରଣ ହୋଇଗଲା। ଏହା ହିଁ ହେଉ ପ୍ରଭୁର ଇଚ୍ଛା ବୋଲି ଭାବନା କରି ବେଳେବେଳେ ମନକୁ ସତ୍ସଙ୍ଗ, ସାଧୁସଙ୍ଗ, ହରିକଥା, ଭଗବତ କଥା ମାଧ୍ୟମରେ ଶାନ୍ତି ମିଳେ, ଯଦିଓ ତଥାପି ମଧ୍ୟ ମନର ଅଶାନ୍ତି। କାରଣ କ'ଣ? ମୂଳ ହେଲା ମୁଁ କରୁଛି, ମୋ ଦ୍ୱାରା କିଛି ହୋଇଯିବ, ମୋ ବିନା କିଛି ହୋଇପାରିବ ନାହିଁ, ମୁଁ ନଗଲେ ଏ କାମ ହୋଇପାରିବ ନାହିଁ, ମୁଁ ନଥିବାରୁ ଏହା ହେଲା, ମୁଁ ନଗଲେ ସେ କାର୍ଯ୍ୟ ମଧ୍ୟ ହୋଇପାରିବ ନାହିଁ। ତେଣୁ ଏଇ ଯେଉଁ ମୁଁ ଭାବନା ଆମକୁ ଗୋଟିଏ ଦୁଃଖ ତିଆରି କରି ଭଗବାନଙ୍କର ମୋହ ମାୟାରେ ପକାଇ ଦିଏ। ଯେଉଁଦିନ ଆମେ ତାଙ୍କର ସଦିଚ୍ଛା ପୂର୍ଣ୍ଣ ହେଉ, ସେ ହିଁ ସବୁକିଛି କରୁଛନ୍ତି। ଥାଅ ସଂସାର ଭିତରେ, ଥାଅ ଭୋଗବିଳାସରେ, କିମ୍ବା ଥାଅ ତୁମେ କର୍ମକ୍ଷେତ୍ରରେ, ସବୁ ତାଙ୍କରି କାର୍ଯ୍ୟ। ସେ ଯେମିତି କରୁଛନ୍ତି ମୁଁ କରୁଛି, ତଥାପି ମୋର କର୍ତ୍ତବ୍ୟ କର୍ମ ଯାହା ଭଲ ଆଉ ମନ୍ଦ ବିଚାର କରି ସେ କାର୍ଯ୍ୟକୁ ଆଗେଇବା। ଭଲ କାର୍ଯ୍ୟ କରିବାକୁ ହେଲେ ଠାକୁର ଭଲ ପଥ ଦେଖାଇଥାନ୍ତି, ମନ୍ଦ କାର୍ଯ୍ୟ କରିବାକୁ ଗଲେ ବିବେକରେ ବାଧା ଦିଅନ୍ତି, କା ମାଧ୍ୟମରେ ମଧ୍ୟ ରୋକନ୍ତି। ତଥାପି ଆମେ ତା କଥା ନ ଶୁଣି ଆଗେଇ ଗଲାବେଳେ ବିପଦର ସମ୍ମୁଖୀନ ହୋଇ ତଳେ ପଡ଼ିଯାଉ, ପୁନର୍ବାର ଠାକୁର ଉଦ୍ଧାର କରନ୍ତି। ତେଣୁ ସଦ୍ ଅସଦ୍ ବିଚାର ଭାବନା ମାନବକୁ ଦିଆଯାଇଛି, ବିବେକ ସହିତ କାର୍ଯ୍ୟ କଲେ ଆଉ କର୍ମଫଳ ସମସ୍ତ ଈଶ୍ୱରଙ୍କ ଗୁରୁଙ୍କ ଚରଣ ତଳେ ଗୁରୁଦତ୍ତ ମନ୍ତ୍ର ମାଧ୍ୟମରେ ସମର୍ପିତ ହେଲେ ଜୀବନ ହେବ ଶାନ୍ତି ଏବଂ ଆନନ୍ଦ। କିଛି ଦୁଃଖ ନାହିଁ, କିଛି ସୁଖ ନାହିଁ, ସବୁରି ଇଚ୍ଛା ତୁମରି କଥା କହୁଛି। ତୁମର ସଦ ଇଚ୍ଛା ହେଉ ପୂର୍ଣ୍ଣ, ପୁନର୍ବାର ଆମର ସଦ ଇଚ୍ଛା ପୂର୍ଣ୍ଣ ନହେଲା ବେଳେ ଆମେ ଦୁଃଖ କରୁଛେ। ତେଣୁ ସବୁରି କାର୍ଯ୍ୟରେ ସେ ଅଛନ୍ତି, ଏହା ମଧ୍ୟ ଭାବନା ମାଧ୍ୟମରେ କିମ୍ବା ଭକ୍ତି ମାଧ୍ୟମରେ କିମ୍ବା ତାଙ୍କ ସହିତ ସଂଲଗ୍ନ ରହିଲେ, ମନକୁ ପ୍ରାଣକୁ ଲଗାଇଲେ ତାହା ଜାଣିବାର ଯୋଗ୍ୟ ଆମେ ହୋଇପାରିବା। ତେଣୁ ସବୁରି ଇଚ୍ଛାରେ ଠାକୁରଙ୍କର ଇଚ୍ଛା, ଆମର ଯାହା ଇଚ୍ଛା ସେ ତ ପୂର୍ଣ୍ଣ କରିଦେଉଛନ୍ତି, କିନ୍ତୁ କେତେଟା ଇଚ୍ଛା ପୂର୍ଣ୍ଣ ନ କରିବାରୁ ଆମେ ଦୁଃଖ ହେଉଛେ। ଯେମିତି 5 ବର୍ଷର ବାଳକ କହିବ ମୋ ପାଇଁ ଗୋଟିଏ 2 ସାଇକେଲ ମୋଟରସାଇକେଲ ଦରକାର, ଠାକୁର କେବେ ମଧ୍ୟ ବାପା ମାଆ ଦେବେ କି? ଦେବେନି। ତେଣୁ ଠାକୁରଙ୍କୁ ଆମେ ଯେତିକି ଯୋଗ୍ୟ ସିଏ ଆମକୁ ଦେଉଛନ୍ତି, କିନ୍ତୁ ଅଧିକ ମାଗିଲା ବେଳେ ସେ ଦେଖୁଛନ୍ତି ଯେ ଏହାକୁ ଚଳିଲା ଭଳି ତୋର ସେ କେପାସିଟି ନାହିଁ, ତାହା ପୂର୍ଣ୍ଣ କରୁନାହାନ୍ତି। ତେଣୁ ତମେବ ମାତା ସ ପିତା ତମେବ, ତମେବ ବନ୍ଧୁ ସ ସଖା ତମେବ, ବିଦ୍ୟା ଦ୍ରବିଡ଼ଙ୍କ ତମେବ ସର୍ବମ ଦେବ ଦେବ। ତାଙ୍କରି ଚରଣ ତଳେ ଲକ୍ଷ ମନ ପ୍ରାଣ ରହିଲେ ଠାକୁରଙ୍କର ସଦିଚ୍ଛା ପୂର୍ଣ୍ଣ ହେବ। ଠାକୁର ସୁମାର୍ଗରେ ସଦାସର୍ବଦା ଜୀବକୁ ନେବେ, କେବେ ମଧ୍ୟ କୁମାର ବି କରେଇବେନି, ମଙ୍ଗଳମୟ ସଦା ମଙ୍ଗଳ ଆମର କରନ୍ତି। ଯଥାଶକ୍ତି ଆମର ଯେତିକି ସିଏ ଆମକୁ
प्रदान करती तेणु सबुदिन भजन कीर्तन में मन दे जीवन हेब आनंदमय। नारायण स्वामी की जय।